ଆପଣ ବି ବସେଇବା ପାଇଁ ଯୋଜନା କରନ୍ତୁ। ଯାହା ରିକ୍ୱାୟାରମେଣ୍ଟ ଏବଂ ଯାହା ଆବଶ୍ୟକ ସେଥିପାଇଁ ମୁଁ ସବୁ ପ୍ରକାର ତଥ୍ୟ ଆପଣଙ୍କୁ ଯୋଗାଇ ଦେବି। ଏଇଥିରେ ଗୋଟେ ଫୋନ୍ ନମ୍ବର ତା ଭିତରେ ଅଛି, ସେଟା ଆପଣ ଦେଖି ତାଙ୍କୁ ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ ଆପଣଙ୍କର ବିଜନେସ୍ ପାଇଁ। ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ହେଲା ଅଟୋମାଇକ୍ ମେସିନ୍, ଏହାର ଘଣ୍ଟା ପ୍ରତି ପ୍ରଡକ୍ସନ୍ ଆସୁଛି 80 କେଜି ଏବଂ ଏହା ଏହା ଏକ ସ୍ୱତନ୍ତ୍ର ଧରଣର ମେସିନ୍, ଯାହାକି ଯେ ମେସିନ୍ରୁ ମସଲା ବାହାରିଲା ବେଳେ ଥଣ୍ଡା ହେଇକି ବାହାରେ। ଏହାର ନ୍ୟୁଟ୍ରିଏଣ୍ଟ ପରିମାଣ ଖୁବ ପୁରା ରହେ, ଯାହାଫଳରେ କି ଏହା ସ୍ୱାସ୍ଥ୍ୟ ପ୍ରତି ହିତକର। ଚଲା ମାଧ୍ୟମରେ ମେସିନ୍ରୁ ଛୋଟ ବଡ଼ ବୁନ୍ଦ ବାହାରେ, ଏଥିରେ 2 ନମ୍ବର ଜାଲି ଲଗାଇଲେ ପୁରା ପତଳା ପତଳା ହଳଦୀ ଗୁଣ୍ଡ ବାହାରେ ଏବଂ ସବୁ ପ୍ରକାର ଗୁଣ୍ଡ ଏଥିରୁ 2 ନମ୍ବର 3 ନମ୍ବର ଏଇଭଳି ଜାଲି ଲଗାଯାଇ ବାହାର କରାଯାଏ। ଏବେ ଆମେ ମେସିନ୍ଟା ଚାଲିବ, ଆମେ ଦେଖିବା କେମିତି ଚାଲିବ। ଏଇଟା ହେଉଛି ଗରମ ହାୱା ଏପଟେ ବାହାରୁଛି। 2ଟା ପ୍ରକାର ଏହାର ବିଶ୍ୱ ସିଷ୍ଟମ୍ ଅଛି, ଅଟୋମେଟିକ୍ ମେସିନ୍। ଏ ମେସିନ୍ ଦ୍ୱାରା ଆମେ ଗୋଟେ ନ୍ୟୁଟ୍ରିଏଣ୍ଟ ପାୱାର ଯେଉଁ ହଳଦୀର କମିଯାଏ ତାକୁ ଆମେ ପାଇପାରିବା। ଆଖି ଯେଉଁ ସ୍ମେଲ୍ ହେଉଛି ବର୍ତ୍ତମାନ, ଆପଣ ପଞ୍ଜେଣ୍ଟ ସ୍ମେଲ୍ ଆପଣ ରହିପାରିବେନି। ହଳଦୀର ଯେଉଁ ଗୁଣଟା, ଅରିଜିନାଲ୍ ଗୁଣ ଆମେ ଏଇ ହଳଦୀରେ ପାଇପାରିବା। ଏଇଟା ହେଉଛି ଅର୍ଗାନିକ୍ ଉପାୟରେ ଯେଉଁ ହଳଦୀ ଆସିଛି ଏବଂ ତାକୁ ଅର୍ଗାନିକ୍ ଉପାୟରେ କୌଣସି ବିନା ମିଶ୍ରଣରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଏଇ କମ୍ପାନୀ ଯେଉଁ ପଣ ଧରିଛି। ମୋର ଅନୁରୋଧ, ଆପଣମାନେ ନିଜକୁ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଏଇଭଳି ଏକ ହଳଦୀ ବ୍ୟବହାର କରନ୍ତୁ, ଯେ ଆପଣଙ୍କୁ ସମ୍ପୂର୍ଣ୍ଣ ବିଗତ ଦିନରେ ଆମ ବାପା ମାଆ ଯେଉଁମାନେ ତାଙ୍କ ବାପା ମାଆ ଯେଉଁମାନେ ଯେଉଁ ହଳଦୀ ବ୍ୟବହାର କରୁଥିଲେ ଆଜି ତାକୁ ପାଇବା ପାଇଁ ସୁଯୋଗ ଆମକୁ ରଞ୍ଜିତ ଗ୍ରୁପ୍ ଅଫ୍ କମ୍ପାନୀ ଦାମର ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା ଏବଂ ତାଙ୍କର ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ମାର୍କେଟକୁ ଆସିବ ଆମେ ଚେଷ୍ଟା କରିବା ସେ ପ୍ରଡ଼କ୍ଟ ଗୁଡ଼ିକ ବ୍ୟବହାର କରିବା ପାଇଁ, ଯାହାଦ୍ୱାରା କି ଆମେ ନିରୋଗ ରହିବା। ଯେଉଁ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଯେଉଁ ଚକ୍ରାନ୍ତରେ ଫସିକି ଆଜି ଆମେ ଆମ ଦେହର ଯେଉଁ ଇମ୍ୟୁନିଟି ପାୱାର କମିଯାଇଛି ତାକୁ ବଢ଼େଇବା ଏବଂ ଏଇଭଳି ହଳଦୀ ଆମେ ବ୍ୟବହାର କରିବା। ହଳଦୀରେ ଯେତେ ଔଷଧୀୟ ଗୁଣ ଅଛି, କୌଣସି ଜିନିଷରେ ହଳଦୀ, ଲିମ୍ବ ଏସବୁ ଗୁଣକୁ ଆଜି ମାର୍କେଟରେ ଆବଶ୍ୟକତା ଅଛି। ଆଜି କୋଭିଡ଼ରେ ଯଦି ହଳଦୀର ବେଶୀ ଗୁଣ ରୋଲ୍ ଥାଏ କୋଭିଡ଼ ଦୂର କରିବାରେ, ହଳଦୀ ହିଁ ଆମକୁ ବଞ୍ଚେଇଛି, ସେ ଲିମ୍ବ ହିଁ ଆମକୁ ବଞ୍ଚେଇଛି, ଆଉ ଦେଶୀ ଗାଈ କ୍ଷୀର ବି ଆମକୁ ବଞ୍ଚେଇଛି। ତେଣୁ ଆମେ ତାକୁ ବଢ଼ାବା ଦେବା ପାଇଁ ଏଇଭଳି ଏକ ମେସିନ୍ ଯେଉଁମାନେ ତିଆରି କରୁଛନ୍ତି ସେ କମ୍ପାନୀକୁ ମୁଁ ଧନ୍ୟବାଦ ଦେବି। ଏବଂ ଏ ଭାଇମାନେ ଯେଉଁମାନେ ଆଜି ଏଠି ପ୍ରଣ ନେଇଛନ୍ତି ଏ କାର୍ଯ୍ୟକ୍ରମକୁ ଆଗକୁ ନେବେ, ଏହା ଏକ ଆନ୍ଦୋଳନ ବୋଲି ଭାବନ୍ତୁ। ଏ ଦେଶରୁ ଯେତେ କୀଟାଣୁଯୁକ୍ତ ଖାଉଥିବା ବ୍ୟବହୃତ ପେଷ୍ଟିସାଇଡ଼ ଯେଉଁ ପରିବା, ତାଙ୍କ ବିରୁଦ୍ଧରେ ଏହା ଏକ ଲଢ଼େଇ, ସିଧା କଥା। ଏ ଲଢ଼େଇରେ ଆମ ସମସ୍ତଙ୍କୁ ସାମିଲ ହେବାକୁ ପଡ଼ିବ। ସମସ୍ତଙ୍କୁ ଏକ ସମ୍ପୂର୍ଣ୍ଣ ପୁଷ୍ଟିଯୁକ୍ତ ଖାଦ୍ୟରେ ବ୍ୟବହାର କରିବା ପାଇଁ ଏକ ଶୁଦ୍ଧ ମସଲା ଦେବା ପାଇଁ ପଡ଼ିବ। ଏହା ହେଉଛି ହଳଦୀ। ଏ ହଳଦୀ ସୁ ଟର୍ମେରିକ୍ ପ୍ୟାକିଂ ଦେଖାଉଛି ନା, ଟର୍ମେରିକ୍ ପ୍ୟାକିଂ ଏଇଟା ହେଉଛି ହଳଦୀ ଗୁଣ୍ଡର। ଏଇଟା କେତେ ଗ୍ରାମ? 250 ଗ୍ରାମ। ଏଇଟା 250 ଗ୍ରାମ ତ ଏହାର ବିଭିନ୍ନ ଆଉ କେଜିକିଆ ହାଫ୍ କେଜି ବି ଅଛି। ଏଇଟା ହେଉଛି ଏହାର ରେଟ୍ ଫେଟ୍ ସବୁ ଷ୍ଟାମ୍ପ ମରା ଦେବ, ମରାଇଲା ପରେ ମାର୍କେଟକୁ ଯିବ। ଏଇଟା କ'ଣ? 500 ଗ୍ରାମ ଏଇଟା 500 ମିଲିଗ୍ରାମର ବି ଅଛି, 500 ମିଲିଗ୍ରାମ ବି ଅଛି। ଆଚ୍ଛା, ଏଇଟା ବଢ଼ିଆ ହେଲା। ଯଦି ଜଣେ ଲୋକ ଘରଣୀ ଯେ ନେଇକି ଏକାଥରେ କିଚେନ୍ରେ ରଖିବେ, ତାଙ୍କୁ ଆଉ ଡବା କିଣିବାକୁ ପଡ଼ିବନି, ସେ ବ୍ୟବସ୍ଥା ବି ହେଇଛି। ତ ଏଇଟାର ହାଫ୍ କେଜି ଆଉ ଏର ରେଟ୍ ଅଲଗା ଥିବ, ରିଟେଲ୍ ପ୍ରାଇସ୍ ଅଲଗା ଥିବ, ଡିଷ୍ଟ୍ରିବ୍ୟୁଟର୍ ପ୍ରାଇସ୍ ଅଲଗା ଥିବ। ଯେଉଁ ଡିଷ୍ଟ୍ରିବ୍ୟୁଟର୍ ମାନେ ନେଇକି ରିଟେଲିଂ କରିବାକୁ ଚାହିଁବେ ସେମାନେ ମଧ୍ୟ ଆସିକି ଏଠୁ ପାଖରେ ନେଇପାରିବେ। ଧନ୍ୟବାଦ। ଲଙ୍କା, ଏଇଟା ଲଙ୍କା ଗୁଣ୍ଡ, ଏଇଟା ହେଉଛି ଲେଖା ହେଇଛି ଆଧାରେ ଚିଲି। ଏଇଟା ହେଉଛି ବାବନ ଭୋଗ ଏହାଙ୍କର କମ୍ପାନୀର ବ୍ରାଣ୍ଡ ନାଁଟା ହେଉଛି ବାବନ ଭୋଗ। ବାବନ ଭୋଗ ନାଁରେ ସବୁ ପ୍ରଡ଼କ୍ଟ ଗୁଡ଼ାକ ଆସିବ। ଏଇଟା ହେଉଛି ଲଙ୍କା, ଆଉ ଗୋଟେ ହଳଦୀ, ଏବଂ ତାପରେ ଆହୁରି ଗୁଡ଼ାଗୁଡ଼େ ପ୍ରଡ଼କ୍ଟ ବି ଆସୁଥିବ। ମେସିନ୍ ଯେତେବେଳେ ହେଇଗଲାଣି ତାକୁ ପ୍ୟାକିଂ ହେଉଛି। ଏବେ ଆମେ ଦେଖିବା ଏଇଠି ଗୋଟେ ପ୍ୟାକିଂ ମେସିନ୍ ଅଛି, ଏଇ ପ୍ୟାକିଂ ମେସିନ୍ରେ ଏକାଥରେ ଟିକେ ପୁରା ଲଗାଇ ଦେଉଛି, ଚଲେଇ ଦେବା। ଏଇଟା ହେଉଛି ପ୍ୟାକିଂ ହେବ, ପ୍ୟାକିଂଟା କେମିତି ହେଉଛି।
তারপরে কিছু প্যাকিং হবে, তারপরে হচ্ছে অলরা এই ভাগ্যটা চেঞ্জ করে দেবো। বাইরু লোক আসি গাঁরে রয়েছেন সেমানক পাই মু কইলি মোর যো পাওয়ার মানে কই গোল্ড পেস গোল্ড পেস গোল্ড অয়েল যেটা কি হবো সেটা আপনকর এটি সানফ্লাওয়ার তেল আপন সরষ তেল আপনকর গ্রাউন্ডনাট তেল এটি হবো হচ্ছি তারপরে আপনকর শুদ্ধ হলদি গুণ্ড শুদ্ধ লঙ্কা গুণ্ড শুদ্ধ জিরা গুণ্ড এসব আমি প্যাকিং করি লোক পাখে শুদ্ধ জিনিস পৌঁছে পারিবু আর লোক পাখে কিছু কাম বি দিইপারু এইটা হল মোর মেন প্রয়াস। লোক শুদ্ধ খাওয়া যে কেমিক্যাল খাই লোক মানকর অবস্থা অল্প মানে ডাইবেটিস প্রেসর হার্ট আটাক হবার কারণ এই যে অপমিশ্রিত জিনিস খাইবা মানে তেল অপমিশ্রিত তেল পাই অপমিশ্রিত মানে আমার মশলা এপাই মো বহুত দুঃখিত মো বাপাঙ্কর হার্ট আটাক হল এই যে অপমিশ্রিত খাইবা করে মোর সেই দিন গোটে প্রয়াস যে লোক পাখে শুদ্ধ তেল পৌঁছে গেল এটাই মো এই লক্ষ্যরে নিয়েছেন এবং আমি সমস্ত বি চেষ্টা করা শুদ্ধ তেল শুদ্ধ মশলা খাইবাই অর্গানিক উপায়ে যেগুলো বাড়ি তোলা হয়েকি ক্ষেত্রু তোলা হয়েকি আসিকি ডাইরেক্ট পেড়া হয়েকি তাকে বিক্রি হচ্ছে কিন্তু ডিফরেন্স এয়া রহব মার্কেট প্রাইস ঠারু এ জিনিসটি অধিকা দাম রহব এ দাম এইপাই রহব যে এটি কিছু ভেজাল হয়ে পড়ুন যেগুড়ি ভেজাল হচ্ছে যে রেট্রে আজকা ডেট্রে সোরিষ তেল মার্কেট্রে মিলব এ নিশ্চিত ভাবে তেল দাম নিশ্চিত অধিকা রহব কিন্তু গোটিয়ে লিটর সোরিষ তেলরে আপন মান পুরা পরিবার যদি খাঁতি কাহ দেহ খারাপ হব না থা দূর হয়ে যাব রোগ প্রতিষেধক শক্তি বড় ইয়ারু কেউ টাড়ি দিয়ে পারবে এটা মু জাঁছি মু ছোট বেড়ে ব্যবহার করুলে আমার ঘর বাপা আনুলে এবে সে কথাটা আর মিলুনি এইটা হচ্ছে আমার গোটে লক্ষ্য মোর গোটে নিশ্চিত ভাবে একটা আন্দোলন এবং আপন মানে আন্দোলন সামিল হুম এই আন্দোলনকে আগুক নেওয়াই সমাজকে আমি এক স্বচ্ছ এবং সুস্থ মশলা জাতীয় খাদ্য পদার্থ আমি দেওয়া এক যোজনা ধন্যবাদ।